ନମସ୍କାର। ଆମର ଏହି ସ୍ୱତନ୍ତ୍ର ଓ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମୁଁ ପୁଷ୍ପା। ଓଡ଼ିଶାର ରେଳ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ପ୍ରଥମ ଥର ପାଇଁ ଭାରତର କାର୍ଯ୍ୟରତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପ୍ରାୟ 170 କିଲୋମିଟର ରେଳଯାତ୍ରା କରି ଓଡ଼ିଶାର ରେଳ ଇତିହାସରେ ଯୋଡ଼ିଛନ୍ତି ଏକ ଗୌରବମୟ ଅଧ୍ୟାୟ। ଭୁବନେଶ୍ୱର ରେଳ ଷ୍ଟେସନରୁ ରାଷ୍ଟ୍ରପତି ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲେ। ଏହି ଅବସରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଐତିହାସିକ ଯାତ୍ରାକୁ ନେଇ ସୁରକ୍ଷା ବ୍ୟବସ୍ଥା ଥିଲା ଅତ୍ୟନ୍ତ କଡ଼ା। ସମ୍ପୂର୍ଣ୍ଣ ରେଳପଥକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। ରେଳ ସୁରକ୍ଷା ବଳ, ସରକାରୀ ରେଳ ପୋଲିସ, ଓଡ଼ିଶା ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ସମନ୍ୱୟ ରକ୍ଷା କରି ଯାତ୍ରାକୁ ସୁରକ୍ଷିତ କରିଥିଲେ। ଟ୍ରେନ୍ର ଆଗ ଓ ପଛରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସବୁଜ ପ୍ରକୃତିରେ ଭରିଥିବା ଓଡ଼ିଶାର ମନୋରମ ଦୃଶ୍ୟ ମଧ୍ୟ ଦେଇ ଯେତେବେଳେ ଟ୍ରେନ୍ ଆଗକୁ ବଢ଼ୁଥିଲା, ସେତେବେଳେ ଏହା କେବଳ ଏକ ରେଳଯାତ୍ରା ନୁହେଁ, ବରଂ ଓଡ଼ିଶାର ଗୌରବ, ଭାରତୀୟ ରେଳର ଐତିହ୍ୟ ଏବଂ ଉନ୍ନତ ଭିତ୍ତିଭୂମିର ଏକ ସୁନ୍ଦର ପ୍ରତିଛବି ପାଲଟି ଯାଇଥିଲା। ବ୍ରହ୍ମପୁରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ପରେ ସେ ସଡ଼କ ପଥରେ ତପ୍ତପାଣି ଅଭିମୁଖେ ଯାଇ ସେଠାରେ ମା କନ୍ଧୁଣୀ ଦେବୀ ପୀଠରେ ଦର୍ଶନ କରିଥିଲେ। ଏହା କେବଳ ଏକ ଯାତ୍ରା ନୁହେଁ, ଏହା ଥିଲା ଓଡ଼ିଶାର ଗର୍ବ, ଭାରତୀୟ ରେଳର ଗୌରବ ଏବଂ ରାଷ୍ଟ୍ରର ପ୍ରଥମ ନାଗରିକଙ୍କ ଏକ ଐତିହାସିକ ରେଳଯାତ୍ରା। ଏମିତି ଏକ ଯାତ୍ରା ଯାହା ଓଡ଼ିଶାର ଇତିହାସରେ ସଦାସର୍ବଦା ସ୍ମରଣୀୟ ହୋଇ ରହିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।